ରଖିଛନ୍ତି ସେମାନଙ୍କୁ ମୁଁ ମାରଣ କରିବାରୁ ସେମାନେ ମୋତେ ଉତ୍ତମ ମଧ୍ୟରେ ଛାଡ଼ିଛନ୍ତି। ସେନାପତି ତୁମେ କଣ କହୁଛ? ସେ ଶିଶୁ ପିଲା 2 ଜଣ ଯଜ୍ଞ ଅଶ୍ୱାମ ବନ୍ଧନ କରି ରଖିଛନ୍ତି। ତୁମେ ଚାଲ ମୋତେ ଦର୍ଶନ ଦେଖାଇ ଦିଅ ସେମାନେ କେଉଁଠାରେ ଆମ ଯଜ୍ଞ ଅଶ୍ୱାମ ବନ୍ଧନ କରି ରଖିଛନ୍ତି। ମୁଁ ସେମାନଙ୍କର ଗର୍ଭକୁ ପୂର୍ଣ୍ଣ କରିବି। ନା ମା ଯୁବରାଜ ବାବୁ ନା ସେଠାକୁ ମୁଁ ଆଉ ଯିବି ନାହିଁ। ସେନାପତି ବାପା ମୋ ବାପା 14 ପୁରୁଷ ମନେ ପଡ଼ିଯାଉଛି। ସେନାପତି ଭୟ କରିବାର କୌଣସି କାରଣ ନାହିଁ। ବସିବି ମୁଇଁ ଦୈବ ଅନୁସାର ଭୟ କିମ୍ବା କରୁଅଛ ମନେ ଚାଲ ଯିବା ସେମାନେ କେଉଁଠାରେ ଯଜ୍ଞ ଆମ ବଦନ ଚଞ୍ଚଳ ଦେଖିବା। ତ ଚାଲନ୍ତୁ ଯୁବରାଜ ପଛେ ପଛେ ସେ ବୁଢା ମାଡ଼ ଖାଇ ଯାଇଛି। ସେ ଯାଇକି ତା ଯୁବରାଜ ବାବୁଙ୍କୁ କହିବ। ତା ଯୁବରାଜ ବାବୁ ଏଠାକୁ ନିଶ୍ଚୟ ଆସିବ। ନାଇଁରେ ଭାଇ ସେ ନିଶ୍ଚୟ ଆସିବ ତା ଯୁବରାଜ ବାବୁଙ୍କୁ ଧରି ତୁମେ କାହିଁ ପାଇଁ ଯଜ୍ଞ ଅଶ୍ୱାମ ବନ୍ଧନ କରି ରଖିଛ? ରାମ ବିଜୟ ଅଶ୍ୱକୁ ବନ୍ଧନ କରି ମୃତ୍ୟୁକୁ କରୁଛ ଆହ୍ୱାନ। ଜାଣିଲ କିଏ ରାମ କିମ୍ବା ଶକ୍ତି ତାର? ଶକ୍ତି ଥିଲେ ତାର ନେଇଯାଉ ଯୁଦ୍ଧକୁ ମଣିଷ ନାହିଁ ପିଲାଙ୍କର ଖେଳ। କୁହ ତୁମେ ବାଳକ ବାଳକ କହି କହୁଛ ଚିତ୍କାର। ରାମାନୁଜ ଶତ୍ରୁଘ୍ନ ମୋର ନାମ ଅଶ୍ୱରକ୍ଷା ଦାୟିତ୍ୱ ମୋହର। ଆରେ ଭାଇ ଏ ପରା ନବଣାସୁରକୁ ମାରି ମଧୁପୁରରେ ରାଜା ହୋଇଛି। ବୋଧେ ମାରିଥିବ କାହିଁକି ନା ଦେଖିବା ପାଇଁ ସଳକ ସୁନ୍ଦର ଭେଣ୍ଡିଆଟେ ହେଇଛି। କିନ୍ତୁ ତାଙ୍କ ଜେଜେବାପା ମୂଳରୁ ଖେଳ ଧନୁ କରିଏ ଧରିଛନ୍ତି। ବିଦ୍ୟା ଜାଣିନଥିବେ ଲୁଚି କରି କାଣ୍ଡେ ମାରି ଦେଇଥିବେ। ଯଜ୍ଞ ଅଶ୍ୱାମରୁ ଛାଡ଼ି ଦିଅ। ସେଥିପାଇଁ କରୁଛ ଗୋଟାଳ। ବାଳକ ତୁମକୁ ଶରମ ଲାଗୁନାହିଁ? ଯଜ୍ଞ ଅଶ୍ୱାମ ଛାଡ଼ି ଦିଅ। ଶରମ ତ ପଛ କଥା। ଆଗେ ଯୁଦ୍ଧ କରି ଶକ୍ତି ପରୀକ୍ଷା କର ତାପରେ କଥାବାର୍ତ୍ତା। ଆରେ ରେ ବାଳକ ତୁମ ଏଡ଼ିକି ସାହସ ଶ୍ରୀରାମଚନ୍ଦ୍ରଙ୍କର କନିଷ୍ଠ ନାମ ଶତ୍ରୁଘ୍ନ। ନାମ ଶତ୍ରୁଘ୍ନ। ଜାଣି ନାଉ ଶତ୍ରୁଘ୍ନ କେଉଁଠାରେ ଘର। ଦୁହେଁ ଦେଖାଉଛ ନେବି ମୁହିଁ ତୁମରି ପରାଣ ପ୍ରାଣେ ଦିଲ ପ୍ରାଣେ
ଆସରେ ବାଳକ ଯୁଦ୍ଧକୁ ହୁଅ ଅଗ୍ରସର। ବେଶ ଆଛୁ ଆମେ ପ୍ରସ୍ତୁତ। ଆରେ ଭାଇ କେତେ ଆଣ୍ଟ କରିଥିଲା ଏକାଥରେ ପଟାନ ଦେଇ ପଡିଗଲା। ଏ କ'ଣ ଶତ୍ରୁ ଘରରେ ମୂର୍ଚ୍ଛିତ ନା ଯାଏ ସମ୍ବାଦ ଜଣେଇଦେବେ ମହା